ପାରଳା ପୌରପରିଷଦର ଭେଣ୍ଡିଂ ଜୋନ୍ ବଣ୍ଟନ ହେବ କେବେ? ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌରପାଳିକା ତରଫରୁ ସ୍ଥାନୀୟ ହାଟପଦାଠାରେ ଏବଂ ମେଡିକାଲ ଛକରେ ଭେଣ୍ଡିଂ ଜୋନ୍ ନିର୍ମିତ ହୋଇଛି। ଏହି ଭେଣ୍ଡିଂ ଜୋନ୍କୁ 6 ମାସ ହେଲା ଉଦ୍ଘାଟନ ହୋଇଥିଲେ ମଧ୍ୟ କୌଣସି ଲୋକଙ୍କୁ ଆବଣ୍ଟନ କରାଯାଇ ନାହିଁ। ଉଠା ଦୋକାନୀଙ୍କୁ ଥଇଥାନ କରାଯିବା ନିମନ୍ତେ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଛି। ସହରକୁ ସରସ ଓ ସୁନ୍ଦର କରିବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ଭେଣ୍ଡିଂ ଜୋନ୍ ଆଜି ପର୍ଯ୍ୟନ୍ତ ଆବଣ୍ଟନ ନହେବା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭେଣ୍ଡିଂ ଜୋନ୍ ଆବଣ୍ଟନ ନହେବା ଯୋଗୁଁ ଉଠା ଦୋକାନୀ ବା ପରିବା ବ୍ୟବସାୟୀମାନେ ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛନ୍ତି, ଯାହାଫଳରେ ରାସ୍ତା ସଙ୍କୁଚିତ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ତେଣୁ ଏଥିପ୍ରତି ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଟ୍ରାଫିକ୍ ସମସ୍ୟା ସମାଧାନ ହେବା ସହ ଜନସାଧାରଣ ଉପକୃତ ହୋଇପାରିବ ବୋଲି ଆଶା କରାଯାଉଛି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।